ଏଣ୍ଟ୍ରିକୁ ବିରୋଧ କରିବାରୁ ମୁଣ୍ଡ କାଟ କଣ୍ଡିରୁ ମୁଣ୍ଡକୁ ଅଲଗା କରି ଫିଙ୍ଗିଦେଲେ। ମୁଣ୍ଡକାଟ ପଛରେ କେଉଁମାନେ? ଅଭିଯୁକ୍ତଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ହେବ ତ? ବିଭତ୍ସତାର ସୀମା ଲଙ୍ଘିଲେ ଦୁର୍ବୃତ୍ତ, ଗୋଟିଏ ଜାଗାରେ ମୁଣ୍ଡ, ତାର 4 ଫୁଟ ଦୂରରେ ଥିବା କେନାଲରେ ପଡ଼ିଛି କଣ୍ଡି। ଗଞ୍ଜାମ ପାତ୍ରପୁର ବ୍ଲକ ପଳାଶପୁର ଗାଁରେ ଘଟିଛି ବିଭତ୍ସ ହତ୍ୟାକାଣ୍ଡ। ଗତ 17 ତାରିଖ ରାତିରେ ପ୍ରତିଦିନ ଭଳି ବୃନ୍ଦାବନ ଜାଣି ନିଜର ବାଦାମ ଜମିରେ ପାଣି ମଡ଼ାଇବାକୁ ଯାଇଥିଲେ, ହେଲେ ରାତିରେ ଆଉ ଫେରିନଥିଲେ। ସକାଳେ ବି ନ ଫେରିବାରୁ ଖୋଜାଖୋଜି କରିଥିଲେ ପରିବାର, କିନ୍ତୁ 20 ତାରିଖରେ ଜଣେ ମଇଁଷି ଚରାଳି ଜଙ୍ଗଲ କେନାଲ ନିକଟରେ ମୁଣ୍ଡ ଗଣ୍ଡି ଅଲଗା ପଡ଼ିଥିବା ଶବ ଦେଖି ଗାଁ ଲୋକଙ୍କୁ ଜଣାଇଥିଲେ। ପରିବାର ଲୋକେ ମୃତଦେହ ଚିହ୍ନଟ କରିବା ପରେ ପୋଲିସକୁ ଖବର ଦେଇଥିଲେ। ପରିବାର ଲୋକଙ୍କ ଅଭିଯୋଗ, ଗାଁରେ ବିକ୍ରି ହେଉଥିବା ବେଆଇନ ମଦ କାରବାରକୁ ବିରୋଧ କରୁଥିଲେ ବୃନ୍ଦାବନ। ଗାଁରେ ବେଆଇନ ଚୋରା ମଦ ବେପାରୀ ଏବଂ ମଦ ଭେଣ୍ଡରଙ୍କ ମଧ୍ୟରେ ଅସନ୍ତୋଷ ବି ରହିଥିଲା, ଯାହା ହତ୍ୟାର କାରଣ ହୋଇଥାଇପାରେ ବୋଲି ସନ୍ଦେହ କରୁଛନ୍ତି ପରିବାର। ଆମର ତ ସାଡ଼େ ପର୍ବତ ଆଡ଼େ ସାଡ଼େ ପାହାଡ଼ ତୋଟା ଲଗେଇଛୁ, ସାଡ଼େ ପଳେଇଥିବ ବୋଲି ଆମେ ସେଦିନଠୁ ଖୋଜା ମାରିଛୁ। ଆଉ ତାପରେ ଆମେ ପର୍ବତ ପାହାଡ଼ରୁ ଖସିଲା ବେଳେ ଆଉ ଏମିତି ବାଟରେ ଘାଟରେ ଚାଲିବା ଲୋକ ନା ମଡ଼ ମିଳିଲା ବୋଲି କହିଲେ। ପୋଲିସ ଗଲା କି ଆମେ ତ କାହାକୁ ଦେଖିନେ, ଆମେ ତ କାହା ତଳେ ଝଗଡ଼ା ଝାଟି ନାହିଁ। ଆଉ ପୋଲିସ ଆଗା ଖୋଲା କରିବେ ଦେଖିବେ। ମୁଣ୍ଡ ଗୋଟେ ଆଡ଼େ ଅଲଗା ହେଇ ପଡ଼ିଥିଲା, ଆଉ ଗଣ୍ଡି ଗୋଟେ ନାଳଟାରେ ପଡ଼ିଥିଲା ସିଡ଼ି ସିଡ଼ିଆ ପାଖରେ ପାଖରେ। ବେଲେ ଇଏ ବାଡ଼କୁ ଯାଉଥିଲା, ବାଡ଼କୁ ଗଲା ସମୟରେ ଇଏ କି ମଦ ଇଆକା ମଦ ବିକ୍ରି ହେଲା ବୋଲିକିରି କି କିଶତି ଆଉ କିଏ ହେଇପାରେ ମଧ୍ୟ ଆଉ ତାକୁ ଜଗିକିରି 10ଟା ରାତ୍ର ବେଳକୁ ନା ଆଜ୍ଞା ଆମେ ସନ୍ଦେହ କାହାକୁ କରିପାରୁନୁ। ଗତ କିଛି ଦିନ ତଳେ ବୁଢ଼ୀଘାଟି ଗାଁରେ ମଦ ବ୍ୟବସାୟୀକୁ ନେଇ ସ୍ଥାନୀୟ ତହସିଲଦାର ଏବଂ କିଛି ଅବକାରୀ ଅଧିକାରୀଙ୍କୁ ଆକ୍ରମଣ ହୋଇଥିଲା, ହେଲେ ପୋଲିସର ନିଷ୍କ୍ରିୟତା କାରଣରୁ ପୁଣି ଘଟିଲା ହତ୍ୟାକାଣ୍ଡ। ଆଗରୁ ଗାଁରେ ବେଆଇନ କାରବାର ଚାଲିଥିଲେ ମଧ୍ୟ କାହିଁକି ହେଇନଥିଲା ଆକ୍ସନ? କାହା ପ୍ରୋତ୍ସାହନରେ ବର୍ଷ ବର୍ଷ ଧରି ଚାଲିଆସୁଛି ବେଆଇନ ମଦ କାରବାର? ସରକାରୀ ଭେଣ୍ଡର ଏବଂ ବେଆଇନ ମଦ ବ୍ୟବସାୟୀ ଭିତରେ ଥିବା ଗଣ୍ଡଗୋଳ ଭିତରେ ବୃନ୍ଦାବନକୁ ହତ୍ୟା କଲା କିଏ? ସନ୍ଧାନୀ କୁକୁର ଏବଂ ସାଇଣ୍ଟିଫିକ ଟିମ୍ ସାହାଯ୍ୟରେ ତଦନ୍ତ କରୁଛି ପୋଲିସ। ଖବର ଆସିଲା ବେଳେ ପୋଲିସ ମୋତେ ସିଆଇଆ ଦେଇଥିଲେ ଏବଂ ତାସ୍ପିରି ମୋତେ ସେଥିରେ ଗୋଟେ ରିପୋର୍ଟ ଦେଇଥିଲେ ଏବଂ ତାପରେ ବର୍ତ୍ତମାନ ଆମେ ତାକୁ ତଦନ୍ତ କରୁଛୁ। ସେଥିରେ ଆମ ସାଇଣ୍ଟିଫିକ ଟିମ୍କୁ ଡକାଯାଇଥିଲା, ଡଗ୍ ସ୍କ୍ୱାଡ୍ରେ ମୋତେ ୟୁଟିଲାଇଜ୍ କରାଯାଇଛି। ଆଉ ବର୍ତ୍ତମାନ ଆମେ ସେ ତଦନ୍ତ ରହିଛି, ଡେଡ୍ ବଡି ବର୍ତ୍ତମାନ ପଠାଯାଇଛି, ମେଡ଼ିକାଲକୁ ପଠାଯାଇଛି। ଯାହା ରିପୋର୍ଟ କରୁଛି ତଦନ୍ତ ସ୍ଟେଜ୍ରେ ଅଛି ବର୍ତ୍ତମାନ, ପୋଷ୍ଟମର୍ଟମ୍ ପରେ କିମ୍ବା ତଦନ୍ତ ପରେ ଯାହା କିଛି ଗୋଟେ ଅପିନିୟନ୍ ଆମେ ଦେଇପାରିବୁ। ମଦ ବିରୋଧରେ ମୁହଁ ଖୋଲିବାରୁ କାଟିଦେଲେ କି ମୁଣ୍ଡ? କାହିଁକି ଚୁପ୍ ଜିଲ୍ଲା ଅବକାରୀ ବିଭାଗ ଓ ପୋଲିସ? ବେଆଇନ ମଦ ବିକ୍ରି ପାଇଁ କିଏ ଦେଉଥିଲା ସାହସ? ଚିକିଟିରୁ ରାଜେଶ ରଣାଙ୍କ ସହ ବ୍ରହ୍ମପୁରରୁ କ୍ୟାମେରାମ୍ୟାନ୍ ଶୁଭେନ୍ଦୁଙ୍କ ସହ ପୀତାମ୍ବର ନାହକଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ।